ପିଲାମାନେ ଆମେ କେତେକ ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନ କରି ଶିଖିବା। ଏଇଟା ହେଉଛି ପ୍ରୋଟ୍ରାକ୍ଟର, ଏଇଟା ହେଉଛି ସ୍କେଲ, ଏଇଟା ମୁଁ ଗୋଟିଏ ବ୍ଲାକ୍ ରଙ୍ଗର ପେନ୍ଟିଏ ନେଇଛି। ପ୍ରଥମେ ଦେଖ ଆମେ କ'ଣ କରିବା, ଗୋଟିଏ ରଶ୍ମି ଅଙ୍କନ କରିବା। ଏ ରଶ୍ମିର ନାମ ମୁଁ ଦେଉଛି କ ଖ। ଏଇଟା ହେଉଛି ପ୍ରୋଟ୍ରାକ୍ଟର ଅଛି, ଏ କାମ ହେଉଛି କ'ଣ, କୋଣ ମାପିପାରିବ ଆଉ ମଧ୍ୟ କୋଣ ଅଙ୍କନ କରିପାରିବ। ଆମ ପ୍ରଶ୍ନ କରାଯାଇଛି ଯେ ତୁମେ 30 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ ଏଇ ଯେଉଁ ଗୋଟେ ଛୋଟିଆ ସୁନାକାର ଲେଖିଛି, ଏଇଟା ହେଉଛି କ'ଣ, ଏଇଟା ହେଉଛି ଡିଗ୍ରୀ, ମାନେ କ'ଣ ଯେ କୋଣର ଏକକ। ଦେଖ ଆମ କେତେ କହିଲା 30 ଡିଗ୍ରୀ। ଆମେ କ'ଣ କରିବା, ଏ ଯେ ପ୍ରୋଟ୍ରାକ୍ଟର ଅଛି, ଏଇଠି ବିନ୍ଦୁଟିଏ ଅଛି, କ'ଣ କରିବା ଏ କ ଉପରେ ସେ ବିନ୍ଦୁ ରଖିବା। ଏଇ ଯେଉଁ ଗାରଟିଏ ଅଛି, ଏ କ ଖ ରଶ୍ମି ସହ ଆମେ କ'ଣ କରିବା, ତାକୁ ମିଳେଇ ଦେବା। ଦେଖ ଏ ବର୍ତ୍ତମାନ ଗାର ତା ମିଶିଗଲା। ଆମେ ବର୍ତ୍ତମାନ କ'ଣ କରିବା, ଏଇଟା ହେଉଛି 0, 10, 20, 30। ମୁଁ ଯେହେତୁ ଏଇପଟୁ ଯାଉଛି, ହେଲା କି 0, 10, 20, 30, ଏଇଠି କ'ଣ କରିବି, ଗୋଟେ ବିନ୍ଦୁଟିଏ ଦେଲି। ଏବେ ଦେଖ ଏଇ କ ବିନ୍ଦୁ ସହିତ ଏକ ଆମେ ଯୋଡ଼ିବା। ଆମେ ଗୋଟେ ରଶ୍ମି ପାଇଲେ, ଧର ୟା ନାଁ ଦେଲି ମନେକର ଗ, କ'ଣ ଦେଲି ଗ। ଏବେ ଦେଖ ଆମେ ଗୋଟେ ଗ କ ଖ କୋଣ ପାଇଲେ, ଗ କ ଖ, ଏର ମାପ କେତେ ଡିଗ୍ରୀ ହେବ, ମାପ ହେବ 30 ଡିଗ୍ରୀ। ସେହିପରି ଆମେ ଆମେ ଅନ୍ୟ କୋଣ ମାପିପାରିବା, ଅଙ୍କନ କରିପାରିବା। ଧର ଆମକୁ କୁହାଗଲା ମନେକର 90 ଡିଗ୍ରୀ, କିନ୍ତୁ ଅଙ୍କନ କରିବା ସେଇ ଏକା ପ୍ରକ୍ରିୟା। ଆମେ କ'ଣ କରିବା, ସ୍କେଲରେ ଗୋଟେ ରଶ୍ମି ଅଙ୍କନ କଲେ, ୟା ନା ଧର ଭାବି ନିଅ ଗୋଟେ ଓ ଦେଇଛି, ଏଇଟା ହେଲା ବି, ଏବେ କ'ଣ ହେଲା ଓ ବି ରଶ୍ମି। ସେଇ ଏକା ପ୍ରକ୍ରିୟା ଆମେ କ'ଣ କରିବା, ଏ ବିନ୍ଦୁକୁ ଓ ସହ ମିଶାଇଲେ ଆଉ ଓ ବି ସହ କ'ଣ ତାକୁ ଯୋଡ଼ିକି ରଖିଲେ। ଦେଖ ଏବେ କ'ଣ ଚାଲିବା, 0, 10, 20, 30, 40, 50, 60, 70, 80, 90, ଏଇଟା ଆମେ କ'ଣ କଲେ ବିନ୍ଦୁଟିଏ ଦେଲେ। ଏବେ ତ ଯୋଡ଼ିବା, ଧର ୟା ନାଁ ଦେଲି ଏ, ଏଇଟା ହେଉଛି ଓ ଏ ରଶ୍ମି, ଓ ବି ରଶ୍ମି, ଓ ବିନ୍ଦୁରେ କ'ଣ କହୁଛନ୍ତି ଗୋଟିଏ କୋଣ ସୃଷ୍ଟି କଲେ। ଏ କୋଣର ମାପ କେତେ ହେବ, 90 ଡିଗ୍ରୀ। ମୁଁ ଲେଖିଲି ଏ ଓ ବି କୋଣ କେତେ ହେଲା, ଇଜିକ୍ୱାଲ୍ ଟୁ 90 ଡିଗ୍ରୀ। ତାହେଲେ ପିଲାମାନେ ଦେଖ ଏଇଟା ହେଉଛି କମ୍ପାସ୍ ବା ରାଉଣ୍ଡର, ଏଇଟା ହେଉଛି ସ୍କେଲ। ଆମେ ରାଉଣ୍ଡର ସାହାଯ୍ୟରେ ବା କମ୍ପାସ୍ ସାହାଯ୍ୟରେ ଆମେ 30 ଡିଗ୍ରୀ କୋଣକୁ ଆମେ ଅଙ୍କନ କରିବା। କେମିତି ଅଙ୍କନ କରିବା, ଏଇଟା ବହୁତ ସହଜ ପ୍ରକ୍ରିୟା ଅଛି। ଆମେ କ'ଣ କରିବା, ସ୍କେଲ ନେବା, ସ୍କେଲ ନେଇ କ'ଣ କରିବା, ଗୋଟିଏ ରଶ୍ମିଟିଏ ଅଙ୍କନ କରିବା। ୟା ନା ମୁଁ ଦେଲି ଓ ବି ରଶ୍ମି ଦେଲି। ଦେଖ ଏଇଟା ହେଉଛି କମ୍ପାସ୍, ଏଥିରେ ଆମେ କୋଣ ମଧ୍ୟ ଅଙ୍କନ କରିପାରିବା। ଦେଖ କ'ଣ କରୁଛି, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ
चापटे नौ देख ये जो कंटा अच्छी ओर लगे से चाप कौन कल बुलेदे कम कल ये भाया कल एवं कौन करवा या पर रखिली से चाप थी कौन आज काटिली एवं ये पाइली ये लगे ये हूँ 60 डिग्री आपको मुझे अधा करदेवि यूठू अधर अधी नहीं कि चाप बुलाइली एवं एबे आपको जोड़ी देवी इटी गोटे तीरजन देली ये कोणटा पाइली कोण जो पाइली ये माप कत हो माप हो 30 डिग्री या ना मु ए तार्थ ए ओ बी कोणर परिमाण के 30 आमे मध्य कंपास साहाज्यरे 90 डिग्री कोण को आम अंकन करा से एका एका प्रक्रिया कौन करवा गोटे रश्मि नेली ये गोटे त्रिजन दे ना देली क ख देली एबे कौन करी गोटे निर्दिष्ट चाप नहीं कौन करी चापटे कौन करी क बिंदु रे मु अंकन करी क बिंदु रे ए कंटा को रखिली आमती बुलेली हाँ से जो चाप अच्छी कौन कली एठु चाप काटिली एबे ये ला 60 डिग्री पुणी ठू आउ थे काटिली ये 120 डिग्री एवं कौन करी ये जो चाप पाइली इटे गोटे बिंदु अच्छी इटे गोटे आउ गए बिंदु अच्छी कौन करी आगे अधा ये जो चाप ये जी दर्घ्य अच्छी तर अधारू अधिक नहीं अधारू अधिक नहीं कौन करी चाप काटी काटिली एपटे काटिली हाँ आपको हमें जोड़ी देवा गे कौन पाइली ग क ख कोण यार माप होते 90 डिग्री देख आम प्रोट्राक्टर आउ कंपास साहाज्य आम कौन करवा विभिन्न कोण अंकन करपरिया कि मन रख ये कंपास साहाज्य केत निर्दिष्ट कोण अंकन करी हुए किंतु ये जो प्रोट्राक्टर साहाज्य आम समस्त प्रकार कोण को आम अंकन करी पारिबा धन्यवाद।